ମହାପ୍ରଭୁ ବାହାର ଚନ୍ଦନ ଯାତ୍ରା ଓ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ନିମନ୍ତେ ଆଜି ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଛତୁସା ନିଯୋଗ ବୈଠକ। ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଛତୁସା ନିଯୋଗର ସମସ୍ତ ସେବା ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ରହିବେ। ତେବେ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅପଡେଟ୍ ନେବା। ଆଲୋକ, ଛତିଶା ନିଯୋଗ ବୈଠକ ଶେଷ ହେଲାଣି କି ନାହିଁ? ଯେଉଁ ଅପେକ୍ଷା ଥିଲା ଯେ ବୈଠକ ସରିଲେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଗଲା ଛତିଶା ନିଯୋଗ ବୈଠକରେ। ଆଲୋକ ନିବେଦିତ, ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷନ କୁମାର ଅଧ୍ୟକ୍ଷତା କରିଥିଲେ ଏବଂ ଭର୍ଚୁଆଲ ମାଧ୍ୟମରେ ବୈଠକଟି ହୋଇଥିଲା। ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ, ନୀତି ପ୍ରଶାସକ ଉପସ୍ଥିତ ଥିଲେ। ଆପଣ ଜାଣିଛନ୍ତି ଯେ ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାଠାରୁ ଯେଉଁ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ 21 ଦିନ ବ୍ୟାପୀ, ତାରି ଉପରେ ବିଶେଷ କରି ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାରେ ଯାହା ନିଷ୍କର୍ଷ ବାହାରିଛି, ବାହାର ଚନ୍ଦନ ଯାତ୍ରାରେ ଅର୍ଥାତ୍ ନରେନ୍ଦ୍ର ପୋଖରୀରେ ମହାପ୍ରଭୁ ଯେଉଁ ଚାପ ଖେଳିବେ ବା ଜଳକ୍ରୀଡ଼ା କରିବେ, ସେଥିରେ ସମୁଦାୟ 50 ଜଣ ସେବାୟତଙ୍କୁ ରଖାଯିବ ଏବଂ ସେବାୟତଙ୍କ ସଂଖ୍ୟାକୁ ମଧ୍ୟ ସୀମିତ କରାଗଲା। ଆପଣ ଜାଣିଛନ୍ତି ଯେଉଁ ମହାଜନ ସେବାୟତ ମହାପ୍ରଭୁଙ୍କୁ ମନ୍ଦିର ଭିତରୁ ବିଜେ କରାଇବେ ଏବଂ ବିମାନ ବଡ଼ୁ ସେବାୟତ ଯେଉଁମାନେ ମହାପ୍ରଭୁଙ୍କୁ କାନ୍ଧେଇକି ନେବେ ଏବଂ ବଡ଼ୁସୁଆର ସେବାୟତ, ପୂଜାପଣ୍ଡା ସେବାୟତ ଏବଂ ପଞ୍ଚମହାଦେବ କମିଟିର ମଧ୍ୟ ଜଣେ ଜଣେ ସେବାୟତ, ସମସ୍ତଙ୍କୁ ଯଦି ଆମେ ଦେଖିବା 50 ଜଣ ସେବାୟତଙ୍କୁ ସମୁଦାୟ ପାସ୍ ଦିଆଯିବ, ଚନ୍ଦନ ଚକଡ଼ାରେ ସେମାନେ ଉପସ୍ଥିତ ରହିବେ ଏବଂ ବଡ଼ କଥା ହେଉଛି ଅକ୍ଷୟ ତୃତୀୟା ଦିନଠାରୁ ମଧ୍ୟ ରଥକାଠ ଅନୁକୂଳ ହେବ। ତ ସେହି ଉପରେ ମଧ୍ୟ ବିଶେଷ କରି ଆଲୋଚନା କରାଯାଇଥିଲା। ରଥକାଠ ଯେଉଁ ଅନୁକୂଳ ହେବ, ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖ କାର୍ଯ୍ୟାଳୟରେ 3 ଗୋଟି ଧୌରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ଆମେ କହିପାରିବା ରଥ ନିର୍ମାଣର ମଧ୍ୟ ସେହି ଦିନଠାରୁ ଶୁଭ ଅନୁକୂଳ ହେବ ବା ଶୁଭାରମ୍ଭ ହେବ। ତ ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରାରେ ଆମେ କହିପାରିବା ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱକୁ 144 ଧାରା ଲାଗୁ କରାଯିବ, କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ ନାହିଁ। ଆମେ କହିପାରିବା ସିଧାସଳଖ ଭକ୍ତ ଶୂନ୍ୟ ହେବ ଚନ୍ଦନ ଯାତ୍ରା ଏବଂ ରଥକାଠ ଅନୁକୂଳ ଦିନ ମଧ୍ୟ ବଡ଼ଦାଣ୍ଡ ଅଞ୍ଚଳରେ ମଧ୍ୟ କୌଣସି ପ୍ରକାର ବାହାର ଲୋକ ଯେଉଁଭଳି ଭାବେ ଆସିପାରିବେନି ଏବଂ ସେଦିନ ମଧ୍ୟ ସଟ୍ଡାଉନ୍ ଚାଲିଥିବ। ତ ନିଶ୍ଚିତ ଭାବରେ କହିପାରିବା ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ବୈଠକରେ ଆଜି ଯାହା ନିଷ୍କର୍ଷ ହେଲା, ସୀମିତ ସଂଖ୍ୟାରେ ସେବାୟତ 50 ଜଣ ସଂଖ୍ୟାରେ ସେବାୟତଙ୍କୁ ଛଡ଼ାଯିବ ଏବଂ ସମସ୍ତ ସେବାୟତମାନଙ୍କୁ ପାସ୍ ଦିଆଯିବ ଏବଂ ସମସ୍ତ ସେବାୟତମାନେ ମୁହଁରେ ମଧ୍ୟ ନିବେଦିତା ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବେ ମେଣ୍ଟେନ୍ କରିବେ ତାର ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ। ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସେ କହୁଥିଲେ ଛତିଶା ନିଯୋଗ ବୈଠକ ବର୍ତ୍ତମାନ ଶେଷ ହୋଇଛି, ଯାହା ନିଷ୍ପତ୍ତି ହେଉଛି ଚଳିତ ଥର କଟକଣା ମଧ୍ୟରେ ଚନ୍ଦନ ଯାତ୍ରା କଥା କୁହନ୍ତୁ ଏବଂ ଶ୍ରୀମନ୍ଦିରରେ ଯେଉଁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥାଏ ତାହା ମଧ୍ୟ କଟକଣା ମଧ୍ୟରେ ହେବ, ସୀମିତ ସଂଖ୍ୟକ ଯିଏ ରହିଛନ୍ତି ସେବାୟତ ସେମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଚଳିତ ଥର ବିଶେଷ କରି ଯେଉଁ ଭକ୍ତମାନେ ରହିଛନ୍ତି ଅର୍ଥାତ୍ ଭକ୍ତ ଶୂନ୍ୟରେ ପୁରା ପରମ୍ପରା ହେବ ଏବଂ କଟକଣା ମଧ୍ୟରେ ସବୁ କାର୍ଯ୍ୟ ଚାଲିବ।